ବନ୍ଧୁଗଣ, କିଛି ରାଶିରେ ହେବାକୁ ଯାଉଛି ରାଜଯୋଗ। ଜ୍ୟୋତିଷ ଶାସ୍ତ୍ର ବିଦ୍ୱାନମାନଙ୍କ କଥା ମାନିବା ତ ମନୁଷ୍ୟମାନଙ୍କ ଜୀବନରେ ଗ୍ରହମାନଙ୍କର ଅଧିକ ମହତ୍ତ୍ୱ ରହିଛି। ଗ୍ରହମାନଙ୍କର ଚଳନର କାରଣରୁ ମନୁଷ୍ୟମାନଙ୍କ ଜୀବନରେ ସଫଳତା ଓ ବିଫଳତା ଆସିଥାଏ। ତେଣୁ ଏହି କାରଣ ଅଟେ କି ପ୍ରତ୍ୟେକ ଜିନିଷ ପାଇଁ ଆଜିର ସମୟରେ ରାଶିଚକ୍ରକୁ ଦେଖାଯାଇଥାଏ। ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ। ବନ୍ଧୁଗଣ, ଅଲଗା ଅଲଗା ରାଶି ସହ ଜଡ଼ିତ ବ୍ୟକ୍ତିଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ପଡ଼ିବା କାରଣରୁ ରାଜଯୋଗ ଘଟୁଛି। ଯେଉଁ କାରଣରୁ କିଛି ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ମେଷ ରାଶି, ଆପଣଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ଶୁଭ ରହିବ। ଲମ୍ବା ସମୟ ଧରି ଆପଣ ଯେଉଁ ସମସ୍ୟାରେ ଘେରି ରହିଥିଲେ ସେଥିରୁ ନିଶ୍ଚୟ ମୁକ୍ତି ମିଳିବ। ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ, ଯାହାକି ଆପଣଙ୍କୁ ଉନ୍ନତି ଆଡ଼କୁ ନେଇଯିବ। ଏହି ରାଜଯୋଗ କାରଣରୁ ନୂଆ ବନ୍ଧୁ ସୃଷ୍ଟି ହେବେ, ଯାହା ଫଳରେ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ବ୍ୟାପାରୀଙ୍କ ପାଇଁ ଏହି ସମୟ ଶୁଭ ରହିବାର ଅଛି। କନ୍ୟା ରାଶି, ଆପଣଙ୍କ ପାଇଁ ଏହି ରାଜଯୋଗ ଶୁଭ ଫଳ ପ୍ରଦାନ କରିବ। ଜୀବନସାଥୀଙ୍କ ସହ ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯାହା ବି କଷ୍ଟ ରହିଥିଲା ତାହା ଦୂର ହେବ। ଏହି ସମୟରେ ଶୁଭ ଖବର ମିଳିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଯାହାକି ଆପଣଙ୍କୁ ପ୍ରଗତି ଆଡ଼କୁ ଅଗ୍ରସର କରାଇବ। ଧନଲାଭର ଯୋଗ ଅଛି। ବିଛା ରାଶି, ଏହି ରାଜଯୋଗ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ରହିବାର ଅଛି। ଆପଣଙ୍କର ଭାଗ୍ୟର କବାଟ ନିଶ୍ଚୟ ଖୋଲିବ। ଆପଣଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଯଦି କୌଣସି ଯୋଜନା ପ୍ରସ୍ତୁତ କରୁଛନ୍ତି, ତାହା ଉପରେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ପ୍ରଭୁ କୃଷ୍ଣଙ୍କ କୃପା ଆପଣଙ୍କ ଉପରେ ରହିବ। ସିଂହ ରାଶି, ଆପଣଙ୍କୁ ସବୁଠାରୁ ବଡ଼ ଲାଭ ଧନରେ ହେବ। ବ୍ୟାପାରୀଙ୍କୁ ଅଧିକ ଧନ ଲାଭ ହେବ। ଆପଣଙ୍କ ଜୀବନରେ ଯାହା ବି ଧନ ସମସ୍ୟା ରହିଛି ତାହା ଦୂର ହେବ। ଭାଗ୍ୟର ସହଯୋଗ ଆପଣଙ୍କୁ ମିଳିବ। ଏହି କାରଣରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଆଗାମୀ ସମୟ ବହୁତ ଭଲ ରହିବାର ଅଛି। କୁମ୍ଭ ରାଶି, ଆପଣଙ୍କର ସମୟ ଆଗକୁ ବହୁତ ଶୁଭ ଫଳଦାୟକ ରହିବାର ଅଛି। ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟାପାର ବାଣିଜ୍ୟ କରୁଥିଲେ ଲାଭ ମିଳିବ। ଚାକିରି କରୁଥିଲେ ପଦୋନ୍ନତିର ଲାଭ ମିଳିବ। ଏହି ସମୟରେ ଆପଣ ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ ସହାୟତା କରନ୍ତୁ।